ହ୍ୟାଲୋ ସାଙ୍ଗମାନେ, ଏଇ ଆମର ସିଡ଼ି କାମ ଚାଲିଛି। ଆପଣଙ୍କୁ ତ ସେଣ୍ଟ୍ରିଂ ଭିଡ଼ିଓଟା ପଠେଇଥିଲି, ଦେଖିଥିଲେ। ଏବେ ଦେଖନ୍ତୁ ରଡ଼୍ କାମ ଚାଲିଛି। ଇଏ ରଡ଼୍ କାମ ୱିଥ୍ ଢଳେଇ କାମ ଟୋଟାଲ୍ଟା ଏଇ ଭିଡ଼ିଓରେ ଅଛି, ଆପଣମାନେ ଫୁଲ୍ ଦେଖିନିଅନ୍ତୁ। ଆମର ଏଇଟା ହେଉଛି ସ୍ଲାବ୍ ସିଡ଼ି କୁହାଯାଏ, ବକ୍ସ ସିଡ଼ି ନୁହେଁ, ସ୍ଲାବ୍ ସିଡ଼ି। ଏଇଟା ଚାଲିଛି, ଏ ସିଡ଼ିଟା ଆମର ଯାଇଛି ପଶ୍ଚିମ ମୁଖାକୁ ଯାଇଛି, ପଶ୍ଚିମରୁ ପୁଣି ଉତ୍ତରକୁ ଯାଇଛି, ଉତ୍ତରରୁ ପୁଣି ପୂର୍ବକୁ ଯାଉଛି। ଦୁଇ ମୁଡ଼ା ହେଇଛି, ଡାହାଣିଆ ମୁଡ଼ା ସିଡ଼ି। ଯେଉଁ ମାଲିକ ଦେଖୁଥାନ୍ତି ଯଦି ଦେଖିବେ, ଆପଣ ଯଦି ଦେଖନ୍ତୁ ସିଡ଼ିକି ଟିକେ ଜଗି ଛକି କରି। ଏ ସିଡ଼ି ସ୍ଲାବ୍ ସିଡ଼ିର ଟିକେ ଷ୍ଟ୍ରଙ୍ଗ ଭଲ, ଆଉ ବକ୍ସ ସିଡ଼ି ବି ଷ୍ଟ୍ରଙ୍ଗ ଭଲ, ଭଲ ଖରାପ ନୁହେଁ, ସବୁ ସିଡ଼ି ଠିକ୍ ଅଛି। ଆପଣମାନେ ଟିକେ କାମଟା ଧ୍ୟାନରେ ଦେଖନ୍ତୁ, ରଡ଼୍ କାମ କତୁରୁ ଲଗେଇକି ସିଡ଼ି ସେଣ୍ଟ୍ରିଂ କତୁରୁ ଦେଖିନିଅନ୍ତୁ ସିଡ଼ି କେମିତି ହେଉଛି। ଢଳିଲା ପନ୍ତେ ପୁରା ଭିଡ଼ିଓରେ ଅଛି, ଆପଣ ଦେଖନ୍ତୁ, ଦେଖନ୍ତୁ ବା ଶିଖନ୍ତୁ। ଯଦି କୌଣସି ମିସ୍ତ୍ରୀ ଆପଣଙ୍କର କାମ କରୁଥିବେ ତାଙ୍କୁ ଶିଖାନ୍ତୁ, ଦେଖନ୍ତୁ। ରଖୁଛି, ଜୟ ଜଗନ୍ନାଥ। ଯଦି ଭୁଲ ଥିବ ଆପଣ କମେଣ୍ଟରେ ଜଣେଇବେ ଯେ ଏଇଟା ଭୁଲ ଅଛି, ଯେ ଠିକ୍ ଥାଏ ଆପଣ କମେଣ୍ଟରେ ବି ଜଣେଇବେ, ଠିକ୍ ଥିଲେ ଜଣେଇବେ, ଭୁଲ ଥିଲେ ବି ଜଣେଇବେ। ରଖୁଛି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଫେସ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରିବି। Thank you.
Tuh, pani dia lah. Hah? Ah, ini kan enggak cocok. Ini enggak cocok.